너는 참을 수 없을 것 같아 매번 거짓말로 흔들어 난 나를 모든 게 다 상처로 남아 ନମସ୍କାର ସାଙ୍ଗମାନେ ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କଳ୍ପନାସ୍ କିଚେନ୍ ଆଣ୍ଡ ଡେଲି ବ୍ଲଗ୍ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନାଉଛି ଚାଲନ୍ତୁ ଆଜି ବନେଇବା ଓଡ଼ିଆ ଅଥେଣ୍ଟିକ୍ ସ୍ଟାଇଲ୍ ବନ୍ଧାକୋବିର ପିଠା ବନ୍ଧାକୋବିର ପିଠା ବନେଇବା ପାଇଁ ମୁଁ ଏମିତି କିଛି ଚାଉଳ ଅରୁଆ ଚାଉଳ ନେଇଛି ତା ଭିତରେ ମୁଁ ଲଙ୍କା ଜିରା ଆଉ ରସୁଣକୁ ବାଟିନେବି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବି ଆଉ ଏପଟେ କିଛି ବନ୍ଧାକୋବି ନେଇଛି ଚାଲନ୍ତୁ ଏବେ ଆକୁ ଗ୍ରାଇଣ୍ଡ କରିନେବା ତାପରେ ମୁଁ ଏହାର ନେକ୍ସଟ ପ୍ରୋସିଜିଅର ଆପଣମାନଙ୍କୁ ବତେଇବି ଆମେ ବନ୍ଧାକୋବିକୁ କିଛି ସମୟ ଲୁଣ ଦେଇକି ମକଚି ନେବା ଲୁଣ ଦେଇଦେଲେ ଏମିତି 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 କରିକି ମକଚିବା ଏମିତି ମକଚିକି ଆମେ ୟାକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା କାରଣ ଏମିତି ଛାଡ଼ିଦେଲେ ୟା ଭିତରୁ ପାଣି ବାହାରି ଆସିବ ପାଣି ବାହାରି ଆସିଲେ ବନ୍ଧାକୋବି ଭିତରକୁ ଲୁଣ ତ ଫାଷ୍ଟ ପଶିଯିବ ତାପରେ ବନ୍ଧାକୋବି ସଫ୍ଟ ହେଇଯିବ ତ ସେଥିପାଇଁ ଆମେ ୟାକୁ ଏମିତି ମକଚି ସାରିଲା ପରେ 10 ମିନିଟ୍ ଛାଡ଼ିଦେବା ଫ୍ରେଣ୍ଡସ୍ ମୁଁ ୟାକୁ ଭଲ ଭାବେ 10 ମିନିଟ୍ ଫ୍ରେଣ୍ଡସ୍ ୟାକୁ ମୁଁ ମକଚି ସାରିଲିଣି ଏବେ ଏମିତି ସାଧାରେ ମୁଁ 10 ମିନିଟ୍ ଛାଡ଼ିଦେଉଛି ଇଏ ୟା ଦେହରୁ ପାଣିଟା ରିଲିଜ୍ କରିବ 10 ମିନିଟ୍ ହେଇଗଲାଣି ୟା ଭିତରେ ଚାଲନ୍ତୁ ଆମେ ମସଲା ଆଡ଼୍ କରିବା ଫାଷ୍ଟ କିଛି ଚାଉଳର ପିଠଉ ଦେଇଦେବା ପିଠଉକୁ ଆମେ ପୁରା ସ୍ମୁଥ୍ ପେଷ୍ଟ ବନେଇଥିବା ଯେମିତିକି କିଛି ବି ଚାଉଳ ଅଂଶ ସେଥିରେ ନଥିବ ସେଥିରେ କିଛି ଲଙ୍କା ଗୁଣ୍ଡ ଦେଇନେବା କିଛି ହଳଦୀ ପାଉଡର କିଛି ଧନିଆ ପାଉଡର ଏମିତି ଆମେ ଗୋଳେଇ ନେବା ଫ୍ରେଣ୍ଡସ୍ ଏବେ ୟା ଭିତରେ ଆମେ ଆବଶ୍ୟକ ମୁଁ ତାକୁ ପାଣି ଦେଇଦେବା କାରଣ ଇଏ ଟିକେ ଠିକ୍ ହେଇଯାଇଛି ୟାକୁ ଆମେ ୟାର ଠିକ୍ କନ୍ସିଷ୍ଟେନ୍ସିକୁ ଆଣିବାର ଅଛି ତ ୟାକୁ ଆମେ ଏମିତି କନ୍ସିଷ୍ଟେନ୍ସିରେ ରଖିବା ଆଉ ୟାକୁ ଏବେ ଆମେ ପିଠା ବନେଇବା ଫ୍ରେଣ୍ଡସ୍ ଏବେ ତାୱା ତାତି ଗଲାଣି ତ ଆମେ ୟା ଭିତରେ ତେଲ ଦେଇଦେବା ଫ୍ରେଣ୍ଡସ୍ ୟା ଭିତରେ ଆମେ ଏବେ ବ୍ୟାଟର ଦେଇନେବା ଆଉ ପିଠା ସେପ୍ର ବନେଇନେବା ଫ୍ରେଣ୍ଡସ୍ ୟାକୁ ପୁରା ପତଳା ପତଳା ଆପଣ ବନେଇବେ ତ ଏହାର ଟେଷ୍ଟ ଭଲ ଆସିବ ଆପଣ ଚାହିଁଲେ ୟାକୁ ଛୋଟ ଛୋଟ ସେପ୍ର ମଧ୍ୟ ବନେଇ ପାରିବେ ଯାହାକୁ ଯେଉଁ ସେପ୍ର ପସନ୍ଦ ସିଏ ସେଇ ସେପ୍ର ବନେଇକି ୟାକୁ ଖାଇପାରିବ ଏ ଖାଇବାକୁ ବହୁତ ଟେଷ୍ଟି ହେଇଥାଏ ୟାକୁ ଆପଣ ବ୍ରେକଫାଷ୍ଟରେ ଆଉ ଡିନରରେ କିମ୍ବା ଆପଣ ଇଭିନିଂ ସ୍ନାକ୍ସରେ ବି ନେଇପାରିବେ ଫ୍ରେଣ୍ଡସ୍ ୟାକୁ ଆମେ ଏବେ ଟିକେ ଘୋଡ଼େଇ ନେବା ହଁ ଫ୍ରେଣ୍ଡସ୍ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି ଏହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ କି ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି ତ ପ୍ଲିଜ୍ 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 ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ଏମିତି ଗୋଟେ ସାଇଡ଼୍ ଟିକେ ଟିକେ ସିଝି ଆସିଲା ପରେ ୟାକୁ ଆମେ ପିଠା ଓଲଟେଇ ଦେବା ଗ୍ୟାସ୍କୁ ଲୋ ଫ୍ଲେମ୍ କରି ଘୋଡ଼ଣିକି ଘୋଡ଼େଇ ନେବା ଫ୍ରେଣ୍ଡସ୍ ଆମେ ୟାକୁ ଏବେ ଆଡ଼େଇକି ଚେକ୍ କରିନେଦେବା ପିଠା ହେଲାଣି କି ନାହିଁ
ଚଟଣିକୁ ଭଲ ଭାବେ ଚାପି ଚାପି ଏମିତି କରିନେବେ ତ ଇଏ ଟିକେ ଉପରୁ କ୍ରିସ୍ପି ରହିବ ଆଉ ଭିତରୁ ସଫ୍ଟ ରହିବ। ଫ୍ରେଣ୍ଡସ୍ ଆପଣ ଏବେ ଆପଣଙ୍କର ବନ୍ଧାକୋବିର ପିଠା ପ୍ରସ୍ତୁତ ହୋଇଆସିଲାଣି। ଭଲ ଭାବେ ସିଝି ଆସିଲାଣି ତ ୟାକୁ ଆମେ ପ୍ଲେଟିଂ କରିନେବା। ୟାକୁ ଆମେ ପ୍ଲେଟିଂ କରିନେବା। ଏ ପ୍ରଭୁ ସିଝି ଆସିଲାଣି।